ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଟି-20 ବିଶ୍ୱକପ୍ରେ ଭାରତର ବିଜୟଧାରା ଜାରି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଟିମ୍କୁ 56 ରନ୍ରେ ମାତ୍ ଦେଇଛି ଭାରତ। ସୂର୍ଯ୍ୟକୁମାର ଯାଦବ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଏହା ସହିତ ମୋଟ 4 ପଏଣ୍ଟ ହାସଲ କରି ଗ୍ରୁପ୍ ଟୁର ପଏଣ୍ଟ ଟେବୁଲକୁ ଶୀର୍ଷରେ ରଖିଛି ଭାରତ। ଆଜିର ମ୍ୟାଚ୍ରେ ଭାରତର ଉଭୟ ବ୍ୟାଟର ଓ ବୋଲର ଭଲ ପ୍ରଦର୍ଶନ କରିଛନ୍ତି। କୋହଲି, ସୂର୍ଯ୍ୟକୁମାର ଯାଦବ, ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକୀୟ ପାଳି ବଳରେ ଭାରତ 2 ୱିକେଟ୍ ବିନିମୟରେ 179 ରନ୍ କରିଥିଲା। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତୀୟ ଓପନର କେଏଲ୍ ରାହୁଲଙ୍କ ଅସାଧାରଣ ପ୍ରଦର୍ଶନୀ ଜାରି ରହିଛି। ନେଦରଲ୍ୟାଣ୍ଡ ଭଳି ଟିମ୍ ବିପକ୍ଷରେ ବି ସେ 12 ବଲ୍ରୁ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଶର୍ମା ଓ ବିରାଟ କୋହଲି ଭାରତ ପାଳିକୁ ସମ୍ଭାଳିଥିଲେ। ଦଳୀୟ ସ୍କୋର 84 ରନ୍ ହୋଇଥିବା ବେଳେ ରୋହିତ ଶର୍ମା ୱିକେଟ୍ ହରାଇଥିଲା ଭାରତ। ସେ 39 ବଲ୍ରେ 53 ରନ୍ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଆସି ଦ୍ରୁତ ରନ୍ ସଂଗ୍ରହ କରିବା ଆରମ୍ଭ କରିଥିଲେ। ବିରାଟ କୋହଲି 44 ବଲ୍ରେ 62 ରନ୍ କରି ଅପରାଜିତ ରହିଥିଲେ। ସେପଟେ ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 51 ରନ୍ କରି ଦଳୀୟ ସ୍କୋରକୁ 179ରେ ପହଞ୍ଚାଇଥିଲେ। 180 ରନ୍ ବିଜୟ ଲକ୍ଷ୍ୟର ପିଛା କରାଇବାକୁ ନେଦରଲ୍ୟାଣ୍ଡ ଟିମ୍ର କୌଣସି ବ୍ୟାଟର ପିଚ୍ରେ ଅଧିକ ସମୟ ବିତାଇ ପାରିନଥିଲେ। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ବିନିମୟରେ ମାତ୍ର 123 ରନ୍ କରିବାକୁ ସକ୍ଷମ ହୋଇପାରିଥିଲା ଦଳ। ନେଦରଲ୍ୟାଣ୍ଡ ପକ୍ଷରୁ ଟିମ୍ ପ୍ରିଙ୍ଗଲ ସର୍ବାଧିକ 20 ରନ୍ କରିଛନ୍ତି। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଛନ୍ତି।